जय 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 जयकार रे बाहुभ्यं पूष्णो हस्ताभ्यां सरस्वती वाचो यन्तुर्यन्त्रिये दधामि बृहस्पतिस्तवा साम्राज्येनाभिषिञ्चाम्यसौ तापरे मधुस्नान ओम मधुस्नानम ओम मधुबातारतायते मधुक्षरन्ति सिन्धवः माधुर्नः सन्तोषधिः ओम मधुनक्तामुतोषसु मधुमत्पार्थिवगं रजः मधुद्यौ
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ କଞ୍ଚୁଡୁ ଗ୍ରାମରେ ଶ୍ରାବଣୀ ପର୍ବ, ରକ୍ଷାବନ୍ଧନ ପର୍ବ ଯୁଗଶକ୍ତି ଗାୟତ୍ରୀ ଟ୍ରଷ୍ଟ ଦ୍ୱାରା ପାଳନ କରାଯାଇଛି। କଳସ ଯାତ୍ରା, ଦଶସ୍ନାନ, ତର୍ପଣ, ରକ୍ଷାବନ୍ଧନ, ବଳଭଦ୍ର ପୂଜନ, ତାପରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆୟୋଜିତ ହୋଇଥିଲା। ଯୋଗ ଦେଇଥିବା ସମସ୍ତ ପରିଜନ ଭଲ କାମ କରିବାର ସଂକଳ୍ପ ନେଇଥିଲେ। ସଙ୍ଗୀତ କର୍ମକାଣ୍ଡରେ ରୋହିତ ସାହୁ, ମହେନ୍ଦ୍ର ସାହୁ, ଉମାନାଥ ସାହୁ, ଶତ୍ରୁଘ୍ନ ଭୂଇଁ, ମମତା ଦେବୀ, ସସ୍ମିତା ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ସନ୍ତୋଷ ସାହୁ, ସଜନୀ ସାହୁ, ଶାନ୍ତି ସାହୁ, ଗଣେଶ ସାହୁ, ମହାଦେବ ସାହୁ, ରାଜେନ୍ଦ୍ର ସାହୁ ସମସ୍ତ ବ୍ୟବସ୍ଥା କରାଇଥିଲେ। ଏହି କାର୍ଯ୍ୟକ୍ରମ ଯୁଗଶକ୍ତି ଗାୟତ୍ରୀ ଟ୍ରଷ୍ଟ କଞ୍ଚୁଡୁ ଗଞ୍ଜାମ ଦ୍ୱାରା ଆୟୋଜିତ ହୋଇଥିଲା।